ପୁଅ ମୁଁ ଭାବୁଛି ସେ କାମଟା ଆମର କରିପାରୁନାହିଁ ଠିକ୍ ସେ ବୋଧେ ଅଟକଉଛି ଆମକୁ କହୁନାହାନ୍ତି ଆମେ ଡାଇରେକ୍ଟ ଦେବାର ଅଛି ଦେଖେ ସେ ଦେବେ ନା ନାହିଁ ସେଇ ପ୍ରୋସେସ୍ରେ ଆଇଛୁ ଆଉ। ସେ ଯାଇଥିଲା ତୁମ ଗାଁକୁ ଭେରିଫିକେସନ୍ କରିବା ପାଇଁ? ଠିକ୍ ଅଛି। କେବେ ଯାଇଥିଲା? ତଥାପି ମାସେ ଖଣ୍ଡେ ହେବ। ମାସେ ତଳେ ଯାଇଥିଲା? ଆଜି ପର୍ଯ୍ୟନ୍ତ ରିପୋର୍ଟ ଯାଇନି? କରିବାକୁ ଜାଗାରେ ହଇରାଣିଆ ଗରିବ ଲୋକ ଗୁଡ଼ା କିଏ କ'ଣ ନିଘା ଦବା କରିବ ଭଲ ମନ୍ଦ କ'ଣ କହିବ ତୁମେ ଯଦି ଏଇ ଜିନିଷଟା ଆମ ଏ ଲୋକାଲ୍ ଏଇଥିରେ ଏମିତି କାମ କରିବ ଆମେ କେମିତି ଚଳିବୁ କ'ଣ ରହିବୁ କ'ଣ? ମାସେ ତଳେ ଯାଇଥିଲା ଫିଲ୍ଡ ଭେରିଫିକେସନ୍ କରିବାକୁ? ଯେଉଁ ବାର କରିছে ଜାଗା ବିକ୍ରି କରିବ ତାର କେହି ନାହାନ୍ତି ସେ ବିକ୍ରି କରିବ ଆମେ ସେ ପ୍ରୋସେସ୍ ଜିନିଷଟା ଦେଉଛୁ ତୁମେ କରିବା ଦରକାର ଏ ଜିନିଷଟାକୁ କରିବ ଏ ଯେଉଁଗୁଡ଼ାକୁ ଦେଇଛନ୍ତି କାମଟା କରିଦେବ ତୁମେ ଦେଉଛ ତାର କ'ଣ ଆମେ କ'ଣ ନେଇ ପିଲା ଭାବିବା ଆମେ ଜାଣିବା ମୁଁ କିଛି କହିନି ସେ ଆସୁନି ସେ ଜିଲ୍ଲା ଯାକ କହିଦେଲେ ମୁଁ କହି ପଛେ ପୁତୁରାଟା ମୁଁ ଯାହା କିଛି କହିପାରୁନି ପଇସା ଆସିଲା ହଁ ମାନେ ପୁରା ଆଗ୍ରହ ମୁଁ ଜାଣିପାରିବି କଥାବାର୍ତ୍ତା ନେବ। ଆଗରୁ କେବେ କିଛି କାମର ପଇସା ପତ୍ର ନେଇଛନ୍ତି? କେତେଟା କାମ କରିଥିଲି ନେଇଛନ୍ତି? ହଁ ସେ ଆଗୁଆରେ ଥିଲେ ଏ ପୁରା ନାଇଁ ପଇସା ଦିଅନ୍ତି ଆମକୁ। ଆଚ୍ଛା ଆଗରେ ପଇସା ନେଲା? କ'ଣ ଅଛନ୍ତି ସାଇଟ୍ କ'ଣ ଖର୍ଚ୍ଚ କରୁଛନ୍ତି ଦେଇଦେବ ବୁଝିଲି ବୁଝିଲି। ସବୁ ହଁ।